রঞ্জনী না কাহিঁকি রে রজত কাহিঁকি অভিনয়টা হার হয়ে গেল রে সাঙ্গ। বাস্তবিক রে সাঙ্গ বাস্তবিক ଚନ୍ଦ୍ରକୁ ଅଭିନୟ କରି ଘରୁ ବିଦା କରିବା ପାଇଁ ମତେ 3ଟା ଦୃଶ୍ୟ ଅପେକ୍ଷା କରିବାକୁ ପଡ଼ିଲା। ଗାୟତ୍ରୀ ପାଇଁ ମୋ ପାଖରେ ଏତେ ସମୟ ନଥିଲା ରେ ସାଙ୍ଗ। ଜୀବନ ନାଟକଟା ସରି ସରି ଆସୁଛି ତ କଳାକାର ମାନେ ମୁହଁରୁ ରଙ୍ଗ ଛାଡ଼ିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲେଣି। ଦର୍ଶକ ମାନେ ବି ଗରମ ହେଲେଣି ରେ ସାଙ୍ଗ। ତୁ ଗୋଟେ ବଡ ଅଭିନେତା ରେ, ତୁ ଆଜି ମତେ ବୁଝେଇଦେଲୁ ଅଭିନୟ କେବଳ ଚରିତ୍ର ନିଭେଇବା ପାଇଁ ନୁହଁ, ଚରିତ୍ର ବଞ୍ଚିବାର କଳା। ତୁ ଆଜି ମତେ ବୁଝେଇଦେଲୁ ଅଭିନେତାର ଶକ୍ତିଟା ମୁହଁରେ ନଥାଏ, ଭାବନାକୁ ଜୀବନ୍ତ କରିବାର ଶକ୍ତିରେ ଥାଏ। ବାସ୍ତବିକ ସାଙ୍ଗ ଭାଇ ପାଖରେ ଅଭିନୟ କଲି ମତେ ଅଭିଶାପ ଦେଲୁ। ସ୍ତ୍ରୀ ପାଖରେ ଅଭିନୟ କଲି ଅଭିଶାପର ମଞ୍ଜି ଗୁଡାକ ମୋ ଦେହ ସାରା ବୁଣି ଦେଇ ଚାଲିଗଲା। ସତରେ ସାଙ୍ଗ ଜୀବନରେ ଅନେକ ଚରିତ୍ରରେ ଅଭିନୟ କରି କରି ମୁଁ ନିଜର ପରିଚୟ ବି ସମ୍ପୂର୍ଣ୍ଣ ଭୁଲି ଗଲେଣି ରେ ସାଙ୍ଗ। ସେଥିପାଇଁ ଆଜି ମୁଁ ନିଜକୁ ସାବାସ ଦଉଛି ରେ ସାଙ୍ଗ। ସାବାସ ରେ ହରିଶ ଦାସ ସାବାସ। ତୁ ମତେ କାହିଁକି କଲୁ ସାଙ୍ଗ? ଏମିତି କରିବାଟା ତୋର କଣ ଠିକ ହେଲା? ସାଙ୍ଗ ମଣିଷକୁ ଯେତେବେଳେ କଷ୍ଟ ଲାଗେ ନା ସେ କାନ୍ଦେ। କଷ୍ଟ ଲାଗିଲେ କାନ୍ଦେ, କିନ୍ତୁ ତାଠାରୁ ବଡ କଷ୍ଟ କଣ ଜାଣିଛୁ ସାଙ୍ଗ? ତୋ ଆଖିର ଲୁହ ଦେଖି ଆଉ ଜଣେ ତୋ ପାଇଁ କାନ୍ଦିବ, ଆଖିରୁ ଲୁହ ଗଳେଇବ। ସେଇଟା ହଉଛି ଜୀବନର ସବୁଠାରୁ ବଡ କଷ୍ଟ। ତୁ ଯାହା କରୁ ସେଥିରେ କଣ ସେ ଖୁସି ହେବେ? ଜାଣିଛି ମୁଁ ମରିଗଲେ ସେ ନିଶ୍ଚିତ କାନ୍ଦିବ। ଯେତିକି ଦିନ ସେ ବଞ୍ଚିବ ମୁଁ ମଲା ପର୍ଯ୍ୟନ୍ତ ତ ସେ ଦିନ କେଇଟା ଖୁସିରେ ରହିବ ନା। ଦେଖିପାରିଲୁନି ବୋଧେ? ଗଲାବେଳେ ସେ ବାରମ୍ବାର ପଛକୁ ଚାହୁଁଥିଲେ। ଚାହିଁବନି କେମିତିରେ ସାଙ୍ଗ? ତା ଛାତିର କଲିଜାଟା ପରା ମୋ ଛାତି ଭିତରେ ବନ୍ଧା ପଡିଛି। ଏବେ ସେ ତା ସାନ ଦିଅର ପାଖକୁ ଯିବ, ନହେଲେ ତା ମଝିଆ ଦିଅର ପାଖକୁ ଯିବ। ଯୋଉଠିକି ଯାଉ ନା ସାଙ୍ଗ